ଆଜି ବିଜେପିର ସବୁଠୁ ବୁଦ୍ଧିମାନ ନେତା ଆମର ସିଏ ହେଉଛନ୍ତି ଅମିତ ଶାହା। ସିଏ ଏଇ ଜିନିଷଟାକୁ ସେ ଏତେ ଗୁରୁତ୍ୱର, ଏତେ ତାକୁ ଇମ୍ପୋର୍ଟାଣ୍ଟ ଦେଇଥିଲେ। ଆଉ ତା ପରଠୁ ଆଜି ଆମେ ଭାରତୀୟ ଜନତା ପାର୍ଟି 3 ଥର ସରକାର ଗଢ଼ିବାରେ ସକ୍ଷମ ହେଲା। ଆଉ ଗଲା ନିର୍ବାଚନରେ ସେ ଆପଣମାନେ ଦେଖନ୍ତୁ, ତା ପୂର୍ବ ଯେଉଁ ସଦସ୍ୟତା ଅଭିଯାନରେ ଆମର 40 ପଏଣ୍ଟ ସମଥିଙ୍ଗର ଆମ ଓଡ଼ିଶା ସଦସ୍ୟ କରିଥିଲା। କିନ୍ତୁ ତାପରେ ଏଇଥର ରେକର୍ଡ କରାହେଇଛି ଯେ ଆମେ କେମିତି ତାକୁ ହାଏଷ୍ଟ ପାଖାପାଖି 1 କ୍ରୋର୍ ଆମେ ଯାଇପାରିବା। ଯେହେତୁ ଆମ ପାଖରେ ଆମର ସରକାର ଅଛି, ଡବଲ ଇଞ୍ଜିନ୍ ସରକାର ଅଛି, ଆଉ ବିଜେଡ଼ିର 25 ବର୍ଷର ଶାସନ ଆଉ କଂଗ୍ରେସର ସେଇ ଯେଉଁ ମାନେ କଳା ଦିନ ସବୁକୁ ଲୋକ ଭୁଲି ବର୍ତ୍ତମାନ ସମସ୍ତେ ବିଜେପି ମୁହାଁ। ସମସ୍ତେ ଚାହୁଁଛନ୍ତି ଯେ ଆମେ ବିଜେପିର ସଦସ୍ୟ ହେବୁ ବା ବିଜେପିରେ କାମ କରିବା ପାଇଁ ବି ମାନେ ବୋଧେ ଦିନକୁ ମୋ ପାଖକୁ ଖାଲି ଦିଟା ଦିଟା ଫୋନ୍ ଆସୁଥିବ ବିଜେଡି ପାଖକୁ, ମାନେ ନିର୍ବାଚନ ମଣ୍ଡଳୀ ଭିତରେ ଯେ ଆମେ କେମିତି ଭାଇ କେମିତି କାମ କରିବୁ, ଇଏ କରିବୁ। କିନ୍ତୁ ଯେହେତୁ ଆମର ଏଇଟା ଗୋଟେ ଆମର ସ୍ୱାଭିମାନ, ଆମେ ଆଠମଲ୍ଲିକକୁ ଯେଉଁଭଳି ଭାବରେ ଯେଉଁ ଢଙ୍ଗରେ ଆଠମଲ୍ଲିକକୁ ଶାସନ କରାଯାଉଥିଲା, ଯେଉଁମାନେ କି ଏଥିରେ ଯଦି ଯେଉଁ ଚରିତ୍ର ସୋସିଆଲ କ୍ରାଇମ୍ କରୁଥିଲେ, କିଛି ଲୋକ ରାଜନୀତିର ନାଁରେ ଲୋକମାନଙ୍କୁ ଯେଉଁଭଳି ଭାବରେ ହେଉଛନ୍ତି, ଯେଉଁଭଳି ଭାବରେ ଧମକ ଚମକ ଦେଇକି ଯେଉଁ ଶାସନ ହେଉଥିଲା, ସେଇ ଶାସନ ବିରୁଦ୍ଧରେ ଆମେ ଛିଡ଼ା ହେଇଥିଲୁ। ଆଉ ସେଇ ଶାସନ ବିରୁଦ୍ଧରେ ଆମେ ଯେଉଁଭଳି ଭାବରେ ଚ୍ୟାଲେଞ୍ଜ ଦେଇକି ଯେତେବେଳେ ଆମର ରାଲି ହେଇଛି, ଯେତେବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଠିକି ଆସିଥିଲେ ବା ଆମେ ଯେତେବେଳେ ବିଜେପିରେ କାମ କଲୁ, ସେ ମାନେ ତା ପରଠୁ ଯେଉଁଭଳି ଭାବରେ ଆମେ ଆଟାକିଂ କରିକି ଯେଉଁଭଳି ଢଙ୍ଗରେ ଆମେ ତାଙ୍କୁ ଆକ୍ରମଣାତ୍ମକ ଭାବରେ କରାଯାଇଥିଲା, ମୁଁ ଭାବିବି ନିଶ୍ଚିତ ଭାବରେ ଲୋକମାନଙ୍କର ଆଶୀର୍ବାଦ। ଆଜି ଆମେ ଆଠମଲ୍ଲିକରେ ହାରିଯାଇଛେ ସତ, କିନ୍ତୁ ଓଡ଼ିଶାରେ ଆମେ ସରକାର ଗଠନ କରିଛୁ। ତେଣୁ ସେ ମହାନ ବ୍ୟକ୍ତିତ୍ୱ ମାନ୍ୟବର କେନ୍ଦ୍ରମନ୍ତ୍ରୀ ତଥା ଆମ ଅନୁଗୁଳ ମାଟିର ସୁପୁତ୍ର, ଆମ ସମସ୍ତଙ୍କର ପ୍ରିୟ, ଭାରତ ବର୍ଷର ଭାଜପାର ଆଗ ଧାଡ଼ିର ନେତା, ଯେଉଁ ଦୁଇ ଚାରି ଜଣ ନେତା ବୁଝାଏ, ଚାରି ଜଣ ଭିତରେ ସେ ହେଉଛନ୍ତି ଆମ ନେତା, ଆମ ଅନୁଗୁଳ ମାଟିର ପୁଅ, ଆମର ସାଂସଦ ଆଉ ଆମ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଯିଏକି ତିନି ତିନି ଥର କଣ୍ଟିନ୍ୟୁଅସଲି ତାଙ୍କର କେନ୍ଦ୍ରରେ ଗଭର୍ଣ୍ଣମେଣ୍ଟ ଥାଇକି ଗଭର୍ଣ୍ଣମେଣ୍ଟରେ ନିଜର ଦବଦବା ରଖୁଥିବା ଦିଲ୍ଲୀ ଦରବାରରେ ସେଇଭଳିଆ ଜଣେ ବ୍ୟକ୍ତିତ୍ୱଙ୍କ ନେତୃତ୍ୱରେ ଆମେ ନିର୍ବାଚନ ଲଢ଼ିଥିଲେ। ଆଉ ଯେଉଁଟାକି ଗୋଟେ 87,000 ଭୋଟ ପଛରେ ଥିଲା, ଯେଉଁଟାକି ଆମେ ସମସ୍ତେ ସମସ୍ତଙ୍କର ସାହାଯ୍ୟରେ ତାଙ୍କର ଯେଉଁ ମାନେ ଯେଉଁଟା କହନ୍ତି ଲିଡରସିପ୍ ଯେଉଁ କ୍ୱାଲିଟି ଆଉ ତାଙ୍କ ପାଖରେ ଯେଉଁ ଥିଲା ଯେ ଯେଉଁ ମାନେ ଆଦର କରିବା, କର୍ମୀକୁ ଭଲ ପାଇବା, ଲୋକମାନଙ୍କ ପାଇଁ ଯେଉଁଭଳି ଢଙ୍ଗରେ ଯୁବପିଢ଼ି ସମସ୍ତଙ୍କୁ ଯେଉଁଭଳି ଭାବରେ ସେ ରାଲି କଲେ, 13 ଥର ଆମର ଏଠିକି ଆସିଛନ୍ତି, 13 ଟାଇମ୍ସ। ଆଉ ପଇସା ପତ୍ର କ'ଣ ଖର୍ଚ୍ଚ ହେଇଛି ତ ଆପଣମାନେ ଦେଖିଛନ୍ତି। ସେତିକି କଲା ପରେ ଆଜି ଆମେ ହାରିଛେ ସତ, କିନ୍ତୁ ସମସ୍ତେ ଆମେ ଷ୍ଟ୍ରଗଲ କରିଛେ। ଆମେ ମୁଁ ସବୁବେଳେ କହିବି ଯେ ଆମେ ଜିତିଛୁ, ଆମେ ହାରିନେ, ଆମେ ଜିତିଛୁ। ମନରେ ଆମେ ଭାବିବାର ଅଛି ଆମେ ଲଢ଼ିଛେ। ଭାଗ୍ୟବଶତଃ ଆମେ ହାର ଜିତ ସବୁବେଳେ ଥାଏ, କିନ୍ତୁ ହାରଟାକୁ ସବୁବେଳେ ସ୍ୱୀକାର କରିବାକୁ ପଡ଼ିବ। Failure is the pillar of success. ଆମେ ସେଇଟାକୁ ପଜିଟିଭଲି ନେବା ଯେ ଆମେ ଜିତିଛୁ, ଆମ ସରକାର ଅଛି। ଆମେ ସିଏ ଜିତିଲେ ବି ସୁଦ୍ଧା ବିଜେଡି ଏଠି କୌଣସି ପ୍ରକାର କାର୍ଯ୍ୟକ୍ରମ ହଉ ବା ତାଙ୍କର ଦଳୀୟ ହଉ, ତାଙ୍କର ଯୋଉ ଦବଦବା ଥିଲା, ଆପଣମାନେ ଆଜି ଦେଖନ୍ତୁ 2 ମାସ ଭିତରେ କି କୁଆଡ଼େ ସବୁ ତାଙ୍କ ରୂପ ସବୁ ଚେଞ୍ଜ ହେଇଯାଇଛି। ତେଣୁ ଆଗାମୀ ଦିନରେ ଆହୁରି ଭୟଙ୍କର ବି ହବ। ଏଇଟା ବିଜେପି ପାର୍ଟି ଆଉ ଏଠି ହେଉଛନ୍ତି ନେତା ଆମର ଧର୍ମେନ୍ଦ୍ର ପ୍ରଧାନ। ଆଉ ତାଙ୍କ ଭଳିଆ ନେତୃତ୍ୱ, ତାଙ୍କ ଭଳିଆ ବ୍ୟକ୍ତିତ୍ୱ ଯେହେତୁ ଏଠି ନେତା ଆମର ଯେହେତୁ ନେତୃତ୍ୱ ନେଉଛନ୍ତି, ମୁଁ କହିବି ନିଶ୍ଚିତ ଭାବରେ ଆଠମଲ୍ଲିକରେ ଆଗାମୀ ଦିନରେ ବିଜେପି ଏଠି ସ୍ୱାଦ ଚାଖିବ, ଜିତିବ ଏଠି, ବହୁତ ବଢ଼ିଆ ରିଜଲ୍ଟ କରିବ। ଆଗାମୀ ପଞ୍ଚାୟତ ଇଲେକ୍ସନ ହଉ, ଆଗାମୀ ତାପରେ ଜେନେରାଲ ଇଲେକ୍ସନ ଆସିବ। ତେଣୁ ଆମେମାନେ ସମସ୍ତେ ସେଇ ତାଙ୍କରି ନେତୃତ୍ୱରେ ଆଜି ସଦସ୍ୟତା ଅଭିଯାନ ଆମର ମିଟିଂ ଆରମ୍ଭ କରୁଛେ। ଆଗାମୀ 1 ତାରିଖରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଜୀ ତାର ଶୁଭାରମ୍ଭ କରିବେ। 2 ତାରିଖରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାର ଏଠି ଓଡ଼ିଶାରେ ଶୁଭାରମ୍ଭ କରିବେ। ସେଥିରେ ଆମର ସାମିଲ ହେବେ ଆମ ରାଜ୍ୟ ସଭାପତି ମନମୋହନ ଭାଇ। ତେଣୁ ନିଶ୍ଚିତ ଭାବରେ 1 2 ତାରିଖ ପରଠୁ ସବୁ ଡିଜିଟାଲ ପ୍ଲାଟଫର୍ମ କୁହନ୍ତୁ, ଅଫଲାଇନ୍ ଅନଲାଇନ୍ ସବୁଥିରେ ଆମ ପାଖକୁ ସବୁ ପଳେଇ ଆସିବ। ତେଣୁ ତାର ପ୍ରକ୍ରିୟା ଆମେ ପୁଣି ତାପରେ ବସିବା। ଆମର ଏବେ ଆମେ ମାନେ ବିଜେପିର ଯେଉଁ ଆମର ୱେବସାଇଟ୍ ଅଛି, ତାପରେ ଆମର ନମୋ ଆପ୍ ଅଛି, 3ଟା ହଁ ମୋବାଇଲ ନମ୍ବର ତ ଅଛି, ସେଟା ମିସ୍ କଲ୍ 88 ସେଟା ତାପରେ ସଭାପତି କହିବେ ବା ମୁଁ ସେଟା ତାପରେ ଜିନିଷ ଗୁଡ଼ାକୁ ଯିବା, ତାପରେ ସେଟା ୱାର୍ଡ ୱାଇଜ୍ ବସିବା, କରିବା, ଲଞ୍ଚ ହେଲା ପରେ ଜାଣିପାରିବା। 8840002024 ତାର ଗୋଟେ ମିସ୍ କଲ୍ କରିବା। ସାର୍ ଡିଟେଲ୍ସ ସବୁ ଲେଖିବେ, ତାର ମାନେ ତାର କ୍ଲାସ୍ ଆସିବ, ହଁ ଗାଇଡଲାଇନ୍ ବି ଆସିବ, ଫର୍ମ ଆସିବ, ସବୁ ପୁରା ଆପଣ ସୋସିଆଲ ମିଡ଼ିଆ ସବୁ ଦେଖିପାରିବେ। ସେଇଥିରେ ଆପଣ ମିସ୍ କଲ୍ କଲେ ଡାଇରେକ୍ଟ ଗୋଟେ ଲିଙ୍କ ଆସିବ। ଲିଙ୍କରେ ଆମର ଯେମିତି ଫର୍ମ ଆସୁଛି ସେ ଫର୍ମ ରହିବ। ଫର୍ମରେ ଆପଣଙ୍କ ନାଁ, ଆପଣଙ୍କ ୱାର୍ଡ, ଆପଣଙ୍କ ଏରିଆ ଡିଟେଲ ମାଗିବ। ଦେଲା ପରେ ସେଟା ଅଟୋମେଟିକ୍ ଆପଣଙ୍କର ସଦସ୍ୟତା ବୋଲି ଗୋଟେ ମେମ୍ବରସିପ୍ ନମ୍ବର ଆସିବ। ନମ୍ବରରେ ସବୁ ଆମର ଗୋଟେ ବୁକ୍ ଆସିଲା ସଦସ୍ୟତା ଅଭିଯାନ ବହିଟା, ବହିରେ 25ଟା କି 50ଟା ରହିବ। 50ଟା ବହିରେ ଆପଣମାନେ ତ ଆଉ ସମସ୍ତେ ତ ଅଫଲାଇନ୍ କରିବେନି, ସମସ୍ତେ ଅନଲାଇନ୍ କରିବେନି। ଯେଉଁମାନେ ଅନଲାଇନ୍ କରିବେ ଆପଣ ସେଥିରେ ନମ୍ବର ଆସିଲା ମେମ୍ବରସିପ୍ ନମ୍ବର, ନମ୍ବରରେ ଆପଣ ସେଇ ବୁକ୍ରେ ସେ ନମ୍ବରଟାକୁ ଲେଖିବେ, ତାଙ୍କ ନାଁ ଲେଖିବେ। ଆମର ଯେଉଁ 50ଟା ଥିବ ଗୋଟେ ବୁକ୍ସରେ 50ଟା ରହୁଛି, 50ଟାକୁ ଫିଲ୍ଅପ୍ କରିବା ପାଇଁ ଆପଣ ଯେଉଁଗୁଡ଼ା ସବୁ ଅନଲାଇନ୍ ହେଇଥିବ ତାର ସବୁ ଡିଟେଲ୍ ଦେବେ। ଦେଲା ପରେ ସେଇଟା ସବୁ ଆସିବ। ବାକି ଯେକୌଣସି ଅନଲାଇନ୍ରେ କଲେ ବି ଆପଣ ତାକୁ ଅଫଲାଇନ୍ ଦେଇକିନା ଆପଣ ଆପଣଙ୍କର କେତେ କରିପାରିଲେ ସେଇଟା କହିବେ, ତାର ତା ଆଗକୁ ଯିବା। ଆଉ ତାପରେ ଏଇଟା ଏଇଟା ଯେହେତୁ ଆମର ହେଡ଼କ୍ୱାର୍ଟର ଏନ୍ଏସି, ତେଣୁ ସମସ୍ତେ ମୁଁ ସମସ୍ତଙ୍କୁ ମୋର ମାନେ ମୋର ସମସ୍ତେ ଯେହେତୁ ମୁଁ ଆଠମଲ୍ଲିକ ମାଟିର ପୁଅ, ମୋର ସମସ୍ତେ କାକା, ଦାଦା, ବାବା, ଭାଇ, ବଡ଼ ଭାଇ ସଦସ୍ୟ ମୋର ସମାଜସେବୀ ହୋଇ ବସିଛନ୍ତି। ତେଣୁ ମୁଁ ମାନେ ସମସ୍ତଙ୍କୁ କହିବି ଯେ ଆଠମଲ୍ଲିକ ଏନ୍ଏସିରେ ଆମେ ଯେମିତିକି ପ୍ରତ୍ୟେକ ସବୁ ୱାର୍ଡ଼ରେ ଯେମିତି ଆମେ ବୁଥ୍ ଯେମିତି ଭୋଟ୍ କରିଥିଲେ ସମସ୍ତେ ଯେମିତି ରେକର୍ଡ ସଂଖ୍ୟକ ସଦସ୍ୟତା କରିବା। କିନ୍ତୁ ଆଗାମୀ ଦିନରେ ଯେଉଁ ଭୋଟ୍ ବ୍ୟବଧାନଟା ଆମର ଲୋକମାନଙ୍କୁ ଏଥିରେ ଯୋଡ଼ିବାର ଏଇଟା ଗୋଟେ ହେଉଛି ଗୋଟେ ମୁଖ୍ୟ ମାଧ୍ୟମ, ଏଇଟା ହେଉଛି ସବୁଠୁ ମୁଖ୍ୟ ମାଧ୍ୟମ। ଏହାଦ୍ୱାରା ନିଶ୍ଚିତ ଭାବରେ ଲୋକମାନଙ୍କୁ ଆପଣ ଏଥିରେ ବିନା ଇଏରେ ଆପଣ ଲୋକମାନଙ୍କୁ ଯୋଡ଼ି ପାରିବେ। ଆମର ଯେଉଁ ଯୋଜନା ଅଛି ଆଜି କୁହନ୍ତୁ, ସୁଭଦ୍ରା ଯୋଜନା ଆସୁଛି, ଯେ ଯେଉଁ ଯେଉଁ ସ୍କିମ୍ ଅଛି ସେଗୁଡ଼ାକୁ ଟିକେ ମୁଁ କହିବି ୱାର୍ଡ ୱାଇଜ୍ ଯେତେବେଳେ ବସିବେ ଆପଣମାନେ ଲୋକମାନଙ୍କୁ ଟିକେ ଅବଗତ କରାଇବେ। ଲୋକମାନଙ୍କୁ କହିଲେ ହିଁ ଲୋକଟେ ମେମ୍ବର ହେବ। ଯେଉଁମାନେ ତ ଆମେ ଜାଣିଛନ୍ତି ବିଜେପି ମହା, ବିଜେପିରେ ଭୋଟ୍ ଦେବେ, ବିଜେପିରେ ସଦସ୍ୟତା ମେମ୍ବରସିପ୍ ହେବେ। ବାକି ଯେଉଁମାନଙ୍କୁ ଆପଣମାନେ ଆମର ଯୋଜନା ଗୁଡ଼ାକ ଆପଣଙ୍କୁ ତାକୁ କହିବାର ଅଛି। କହିଲେ ଆପଣମାନେ ଦେଖିବେ, ମୁଁ କହିବି ଯଦି ଆପଣ 10 ଜଣକୁ ବୁଝେଇବେ ସେ 8 ଜଣ ମେମ୍ବର ହେଇଯିବେ କି 9 ଜଣ ହେବେ କି 10ରୁ 10 ହେଇଯିବେ। କାରଣ ବିକଳ୍ପ ଆମ ବିଜେପିକୁ ଛାଡ଼ିଦେଲେ ବିକଳ୍ପ ବର୍ତ୍ତମାନ ଗୋଟିଏ ମାତ୍ର ହେଉଛି ଆମ ପାଖରେ, ଆମ ଲୋକମାନଙ୍କ ପାଖରେ ଯେ ଗୋଟିଏ ହେଉଛି ଦଳ ବିଜେପି। ତେଣୁ ଆମେ ତାଙ୍କୁ ଯେତେ ଆମ ଲୋକଙ୍କ ପାଖରେ ଯେତେ ଯୋଜନା ଆମର ଯେତେ ଯୋଜନା ଅଛି ସେ ଯୋଜନାଟାକୁ କେତେଟା ଯୋଜନା ଆସିଛି ସେ ଯୋଜନାଟାକୁ କହିଲା ବେଳେ ଲୋକ ଗ୍ରହଣ କରିବେ। ବିଶେଷ କରି ଆମର ମହିଳାମାନଙ୍କର ଯେଉଁ ଗ୍ରୁପ୍ ଅଛି ସେ ଗ୍ରୁପ୍ ଗୁଡ଼ାକୁ ଯଦି ଆମେ ମେସେଜ କରିବା ତାହେଲେ ଘର ଭିତରେ ଯେଉଁ 4-5 ଜଣ ଥିବେ ସେଗୁଡ଼ାକୁ ଆମେ ଇଜିଲି ଧରିପାରିବା ମେମ୍ବରସିପ୍ ଇଏ। ଆଉ ତାପରେ ଆମର ହାଟ ଅଛି, ତାପରେ ଆମର କଲେଜ ଅଛି, ବିଭିନ୍ନ ପ୍ରକାର ଅନୁଷ୍ଠାନ ଯେତେବେଳେ ଯେଉଁଠି ହେଉଛି ସେଇ ଜାଗାରେ ଆମର ବସିକି ପିଲାମାନେ ବି ଗୋଟେ ଆୱାରନେସ୍ ଦେଇପାରିବେ, ସଦସ୍ୟତା ଅଭିଯାନ ବହି ଧରିକି ବସିପାରିବେ ଯେ ଆପଣମାନେ ଏଥିରେ ମେମ୍ବର ହେଇପାରିବେ। ଏମିତି ଟିକେ ଲୋକମାନଙ୍କ ପାଖରେ ଆମକୁ ପହଞ୍ଚିବାକୁ ପଡ଼ିବ, ଲୋକମାନଙ୍କୁ କହିବାକୁ ପଡ଼ିବ। ତେଣୁ ସମସ୍ତଙ୍କୁ ଅନୁରୋଧ ଯେ ଆମେ ଆମକୁ ମାନେ ଅନୁଗୁଳ ଜିଲ୍ଲାକୁ 3.5 ଲକ୍ଷର ଟାର୍ଗେଟ୍ ଦିଆଯାଇଛି କରିବା ପାଇଁ। ତେଣୁ ଆମେ ପାଖାପାଖି 70,000 ଟାର୍ଗେଟ୍ ଅଛି। ପ୍ରତ୍ୟେକ ବୁଥରେ ମିନିମମ୍ 300, ଯେହେତୁ ଏନ୍ଏସି ଗୋଟେ ବଡ଼ ବୁଥ୍ ଅଛି ଆମେ ତାକୁ ଅଧିକ କରିବା ପାଇଁ ଲାଗିବ। ଆଉ ଯେଉଁ ଏଇଟା ସମସ୍ତଙ୍କ ମନରେ ରଖିବେ, ସମସ୍ତଙ୍କ ମାଇଣ୍ଡରେ ରଖିବେ ଯେ ସମସ୍ତେ ବର୍ତ୍ତମାନ କେହି ମେମ୍ବର ନୁହନ୍ତି। ଏଇଟା ମାନେ ମୋଦି 1 ତାରିଖ ଦିନ ବିଜେପିର ମେମ୍ବରସିପ୍ ନେବେ। ବିଜେପି ବି ମାନେ ମୋଦି ବି ବର୍ତ୍ତମାନ ମେମ୍ବର ନାହାନ୍ତି। ତେଣୁ ସେଇଟା ଆହ୍ୱାନ ଦିଆଯିବ ଯେ ବର୍ତ୍ତମାନ ଫ୍ରେଶ୍ ସମସ୍ତଙ୍କୁ ଆମକୁ ମେମ୍ବରସିପ୍ ହେବ। ତା ଭିତରେ ସକ୍ରିୟ ସଦସ୍ୟ ବି ଅଛି। ସକ୍ରିୟ ସଦସ୍ୟରେ ଯିଏ 100ଟା କରିପାରିବ ସେଥିରେ ଗୋଟେ ଆମାଉଣ୍ଟ ରହିବ, 300 ଟଙ୍କା ପାଖାପାଖି ଅଛି, 100 ଟଙ୍କା ଅଛି। ତା ଡିଟେଲ୍ ଗୁଡ଼ା ପୁଣି ସାର୍କୁଲାର ଆସିବ, ସାର୍କୁଲାର ଦିଆହେଇଯିବ। ସେଥିରେ ହେଲେ 100 ଜଣ ହେଲା ମାନେ ସେଇଟା ସକ୍ରିୟ ସଦସ୍ୟ, ଆକ୍ଟିଭ ମେମ୍ବର ଇଏରେ ଯିବ ସେଇଟା ପୁରା।